ରାତିରେ ଖାଇଲେ ସକାଳେ ଉପାସ, କିଏ ମୁଢ଼ି ଖାଇ ମନ ବୁଝାଉଛି ତ କିଏ ପାଣି ପିଇ ପେଟ ପୂରାଉଛି। ଏ ଦୃଶ୍ୟ ଦେଖିଲେ ମନେ ପଡ଼େ କରୋନାର ପ୍ରଥମ ଲହର ସମୟର କଥା। ପୁଣି ଫେରିଛି ସେ ଦୁଃଖ, ଅଦୃଶ୍ୟ ଶକ୍ତିଙ୍କୁ ମାତ ଦେବା ପାଇଁ ସଟଡାଉନ୍ ତ ହୋଇଗଲା, ହେଲେ ମହଙ୍ଗା ପଡ଼ୁଛି ଗରିବ ଅସହାୟ ଦିନମଜୁରିଆଙ୍କୁ। ସଟଡାଉନ୍ ଯୋଗୁଁ ରୋଜଗାର ଠପ। ଏ ଦୃଶ୍ୟ ହେଉଛି ସମ୍ବଲପୁର ସହରର। ଦିନସାରା ରିକ୍ସା ଚଳାଇ ଶନିବାର 50 ଟଙ୍କା ରୋଜଗାର କରିଥିବା ବେଳେ ଆଜି ମୋଟ 30 ଟଙ୍କା ରୋଜଗାର କରିପାରିଛି। ସବୁଦିନ 5 ଟଙ୍କାର ଆହାର ଖାଇ ପେଟ ପୂରାଉଥିଲେ ହିଁ ଆଜି ସେହି ଆହାର କେନ୍ଦ୍ର ବି ବନ୍ଦ ରହିଛି। ଅଲଗା ଦିନ ଯାହା କିଛି ନେଇକିନା 14 କେଜି ବାହାରୁଥିଲା ଆଜ୍ଞା, ଆଜି 10-11 ବାହାରିଲା ନା ଫୁଣି ନେଇକିନା 20-30 ଟଙ୍କା ଗୋଟେ କମାନି। କାଲି ଶନିବାର ଥିଲା ଉପର ବେଲେ ଫୁଣି ଆଜ୍ଞା ବିଲକୁଲ ନାଇଁ କମେ, 50 ଟଙ୍କା ଗୋଟେ ମାତ୍ର କମେଇଥିଲେ କାଲି, ଆଜି 30 ଟଙ୍କା ଗୋଟେ କମେଇଥିଲେ। ଚା ପାଣି କରିଥିଲି ଆଜ୍ଞା 10 ଟଙ୍କା ଆର 20 ଟଙ୍କାଟେ ଧରିଛେ। କମେଇ ହେବାଟା ଆଜ୍ଞା ଯେନ୍ ଦିନ ଯେନ୍ତା ଗ୍ୟାରେଣ୍ଟି ନେଇ କମେଇ ବୋଲେ କାଁ କରୁ ଆଜ୍ଞା, ହିଁ ସକାଳୁ ଆସିଲୁ ଇନେ, ସକାଳୁ ଇନେ ଆମେ ଅଛୁ ବୋଲେ 12-1 ବଜେ କେନ୍ ବାଟୁ ଭାଟ ମୁହୂର୍ତ୍ତେ ଆଣିଦେଲେ ସେଟା ଖାଇକରି ସେ ଦିନଟା କଟେଇ ଦେଉଛୁ। ଆଜି ଆର୍ କାଁ କରମୁ ଆଜ୍ଞା, କେନ୍ ବାଟୁ ଯଦି କାଲି ଭଳିଆ ଯଦି ଆଣିଦେବେ କେନ୍ ଧର୍ମ ବିଚାରି କରି ବୋଲେ ତ ଖାଇମୁ, ଆର୍ ନାଇଁ ହେଲା ହେଇ ସାଙ୍ଗରେ ଯିମୁ। ଏବେ ନଜର ପକାନ୍ତୁ ଏଇ ବ୍ୟକ୍ତିଙ୍କ ଉପରେ, ପୁରା ସହର ଖାଁ ଖାଁ, କାହାର ବି ଦେଖା ନାହିଁ, ଏମିତିରେ କିଏ ଆସିବ ନିଜ ଜୋତା ପୋଲିସ ପାଇଁ। ଲକ୍ଷ୍ମୀ ଟକି ଛକରେ ପ୍ରତ୍ୟେକ ଦିନ ପସରା ଲଗାଉଥିବା ଏହି ବ୍ୟକ୍ତି ଶନିବାର ରବିବାର ସଟଡାଉନ୍ ଥିଲେ ମଧ୍ୟ ଜୋତା ପୋଲିସ ଦୋକାନ ଲଗାଇଛି, କାହିଁକି ନା ଦିନେ ରୋଜଗାର କଲେ ହିଁ ତାଙ୍କର ପେଟ ପୂରେ, ନହେଲେ ଉପାସରେ ଦିନ କଟେ। ଏମିତିରେ ଆଖି ଯାଇ ବସିଛି ଗ୍ରାହକଙ୍କୁ, କିଏ ଆସିଲେ 2 ପଇସା ରୋଜଗାର ହେବ। ସେପଟେ ସହରରେ ଏକ ସ୍ୱେଚ୍ଛାସେବୀ ସଂଗଠନ ସଟଡାଉନ୍କୁ ଦୃଷ୍ଟିରେ ରଖି ଅସହାୟ ଗରିବ ଓ ରିକ୍ସା ଚାଳକଙ୍କୁ ଖାଦ୍ୟ ବଣ୍ଟନ କରୁଛି। କାଲି ଟେମ୍ପୁର ଦେଲା, ଆଜି ନା ଦେଲେ ଭୁକେ ରହମି ଆଜ୍ଞା, ହଁ ଆର୍ କିଛି ନାହିଁ ଆଜ୍ଞା, ମୁଁ ମୁଛି କାମ କରୁଛି, ହଁ ଆର୍ କିଛି କାମ ନାହିଁ, ହଁ ଗରିବ ବହୁତ ଗରିବ ଲୋକ, ହଁ ଅଲଗା ଦିନେ ଆଧାର କାର୍ଡ଼ ନ ଖାଇସି 5 ଟଙ୍କିଆ, ହଁ 5 ଟଙ୍କିଆ ମିନ୍ ନ ଇଆଦି ବନ୍ଦ ଅଛି, ଆଉ କାଁ କରିବି ଭୁକେ ରହମି ଆଜି। ହଁ କାଲି ଗୋଟେ ବାବୁଟେ ଦେଲା, ଏ ଟେମ୍ପୁର ଆଣିକରି ଦେଲା, ଭାତ ଯେ ଖାଇଲି କିଛି ନାହିଁ, ବହନି ତକ ନାଇଁ କଲି, ଗୋଟେ ବାବୁଟେ ହେଲା 100 ଟଙ୍କା ଦେଇକରି ଭାଗିଗଲା। ଆଜି କିଛି ନାହିଁ, ଏ ବାବୁ କାଲି କାଲି 20 ଟଙ୍କା ମାଗିଲି, ଦିଅ କିଛି ନାହିଁ କହି ବାବୁ 20 ଟଙ୍କା ଦେଇ। ଗୋଟିଏ ପଟେ କରୋନା ସଂକ୍ରମଣକୁ ରୋକିବା ପାଇଁ ସପ୍ତାହାନ୍ତ ସଟଡାଉନ୍ ଘୋଷଣା ହୋଇଛି, ଆଉ ପ୍ରତିଦିନ ରୋଜଗାର କଲେ ଚଳୁଥିବା ପେଟର ଭୋକ ବଢ଼ି ଚାଲିଛି। ଏମିତି ପଚାରିଲେ କୁହନ୍ତି କରୋନା ଆମକୁ କ'ଣ ମାରିବ, ଆମେ ଭୋକରେ ମରିବୁ। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରୋହିତ ସିଂଙ୍କ ସହ ମଳୟ ଭୁଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।